ବର୍ତ୍ତମାନ ରାଜ୍ୟ ସର ରାଜ୍ୟ ସରକାର ବିଜୁ ଜନତା ଦଳ ଉଠା ବ୍ୟବସାୟୀ ସଂଘ ନାଁରେ ଗୋଟିଏ ନୂଆ ସଂଗଠନ କରିଛନ୍ତି ଆଚ୍ଛା ଏବଂ ସେ ସଂଗଠନର ସତାଅଶୀ ହଜାର ହେଉଛନ୍ତି ମେମ୍ବର ସେଥିପାଇଁ ସରକାର ନିଷ୍ପତ୍ତି ନେଲେ ଯେ ତାଙ୍କ ଦଳର ସଂଗଠନର ଲୋକମାନଙ୍କୁ ଭତ୍ତା ଦେବେ ବାସ୍ତବରେ ସେ ଗରିବ ଲୋକ ଉଠା ଦୋକାନୀ ଗୁପଚୁପ ଦୋକାନୀ ଚାଟ୍ ବେପାରୀ চনা বেপারী এমন দেবার সরকারের চিন্তা নাই এবং সরকার যদি অন্তর এত কান্দুছি তাহলে সরকার বর্তমান যদি লোক তা অন্তর এত জোর কান্দুছি তাহলে লোক যান্ড না যে মধ্যবিত্ত পরার সে আজ খাই পা সরকার কেমন নজর পকাইছেন কি ରାଜ୍ୟରେ ଆପଣଙ୍କ ସଂଘ କହୁଛି ଦୁଇ ଲକ୍ଷ ପରିବାରକୁ କେବଳ କୋଭିଡ଼ ସମୟରେ ଏବେ ଅନ୍ୟ ଜୀବିକା ଯେଉଁମାନେ ଆପଣେଇଥିଲେ ପୂର୍ବରୁ ଯାତ୍ରା କଳାକାର ହୁଅନ୍ତୁ କିମ୍ବା ଅନ୍ୟ ଜୀବିକା ଯେଉଁମାନଙ୍କର ଥିଲା ସେମାନେ ଜୀବିକା ପରିବର୍ତ୍ତନ କରିଛନ୍ତି ସମସ୍ତେ ପ୍ରାୟ ଅଧିକାଂଶ ଆପଣ ଦେଖୁଥିବେ ଉଠା ଦୋକାନୀ କରିଛନ୍ତି କିଏ ପରିବା ଦୋକାନ କରିଛନ୍ତି ତ ଅଧିକାଂଶ ପରିବା ଦୋକାନ ବର୍ତ୍ତମାନ ଆପଣେଇଛନ୍ତି ତ ଏହି ସମୟରେ ଯଦି ଆପଣ କହୁଥିଲେ ଯେ ଫନି ପରେ ପରେ ପାଖାପାଖି ପଚାଶ ହଜାର ଉଠା ଦୋକାନୀ ଥିଲେ ତା'ର ତ ସଂଖ୍ୟା ଆହୁରି ବଢ଼ିଥିବ ଯଦି ଆପଣଙ୍କ ପାଇଁ ତଥ୍ୟ ଅଛି ସରକାରଙ୍କୁ ଏ ବାବଦରେ ସଂଘ ତରଫରୁ ଦାବି କେବେ ଉପସ୍ଥାପନ କରାଯାଇଛି କି ଯଦି ହଁ ତେବେ ସରକାର ଏ ବାବଦରେ କ'ଣ କହିଛନ୍ତି ସରକାର ଯେଉଁ ଆରମ୍ଭ କରିଥିଲେ ଚିହ୍ନଟ ପ୍ରକ୍ରିୟା ତାକୁ ହଠାତ୍ କାହିଁକି ଅଟକେଇ ଦେଲେ ଯଦି ଅଟକେଇଦେଲେ ଆପଣ ଏ ନେଇ ପ୍ରତିବାଦ କରିଥିଲେ କି ସଂଘ ତରଫରୁ ହଁ ପ୍ରତିବାଦ କରିଛୁ ଆଜ୍ଞା ପ୍ରତିବାଦ କରିଛୁ ଗତବର୍ଷ ଯେତେବେଳେ କୋରୋନା ସମୟରେ ମଧ୍ୟ ଦାବିପତ୍ର ଦେଇଛୁ ନବୀନ ନିବାସ ଘେରାଉ କରିଛୁ ଏବଂ ବିଭିନ୍ନ ଦାବି ନେଇକିରି ମଧ୍ୟ ବିଭିନ୍ନ ଜିଲ୍ଲାପାଳଙ୍କଠୁ ଜିଲ୍ଲାପାଳଙ୍କ ନବୀନ ନିବାସ ଯେଉଁଦିନ ଘେରଉ କରିଥିଲୁ ସେଦିନ ଜିଲ୍ଲାପାଳଙ୍କ ଆମେ ଦାବିପତ୍ର ଦେଇଥିଲୁ ଏବଂ ନବୀନ ନବୀନ ବାବୁଙ୍କର ଯିଏ ବ୍ୟକ୍ତିଗତ ସଚିବ ଗୋପବନ୍ଧୁ ସାର୍ ତାଙ୍କୁ ମଧ୍ୟ ଦାବିପତ୍ର ଦିଆହେଇଥିଲା କିନ୍ତୁ ସେ ମାନେ ଫଳ ଶୂନ୍ୟ କାରଣ ଏ ସରକାର ହେଉଛି କେବଳ গোট ধূতরাষ্ট্র সরকার এটি অন্ধ অন্ধ হচ্ছে এটিকার মুখ্যমন্ত্রী এটি এটি কিছু অনওড়িয়া আসি যেভাবে ভাবে ওড়িশা মাটিকি নষ্ট করেছেন ওড়শার কলা সংস্কৃতি কি নষ্ট করেছেন আহ বিষয়ে আলোচনা তার বহু আলোচনা কলে বহ এবং

ସରକାର ଯେତେବେଳେ ମାନେ ଫନି ଟି ଏସବୁ ସମୟରେ ଯେତେବେଳେ ଘୋଷଣା କରିଥିଲେ ଯେ ଆମେ ପ୍ରତ୍ୟେକ ଉଠା ଦୋକାନ କି ଦଶ ଦଶ ହଜାର ଟଙ୍କା ଲେଖାଏଁ ଦେବୁ ସେଟା ଦେଇପାରିଲେନି କାଳିଆ ବଳିଆ ଯୋଜନା ବଳିଆ ପଲିସି ଲଗେଇକିରି ଆଉ ଥରେ ପଇସା ଦେବି